ତ ଘମଣ୍ଡରେ ଅନ୍ଧ ହୋଇଗଲାଣି କଙ୍ଗାରୁ ଦଳ। ସାମ୍ନାକୁ ଆସିଲା କଙ୍ଗାରୁ ଦଳର ଅଶ୍ଳୀ ରୂପ। ଦର୍ଶକ ବନ୍ଧୁମାନେ ଅଷ୍ଟ୍ରେଲିଆ ୱାର୍ଲ୍ଡ କପ୍ ତ ଜିତିଲା, କିନ୍ତୁ ବିଶ୍ୱକପ୍ ଟ୍ରଫି ପ୍ରତି ଜମା ବି ସମ୍ମାନ ଆଉ ରେସ୍ପେକ୍ଟ ନାହିଁ। ଅଷ୍ଟ୍ରେଲିଆ ଖେଳାଳି ମିଚେଲ ମାର୍ସ ଟ୍ରଫି ଉପରେ ଗୋଡ଼ ରଖି ଫଟୋ ଉଠାଇଦେଲେ, କିନ୍ତୁ ଟ୍ରଫିକୁ କେତେବେଳେ ମଦ ବୋଟଲରେ ଧୁଆ ହେଉଛି ତ କେତେବେଳେ ଗୋଡ଼ ରଖିକି ଫଟୋ ଉଠାଉଛି। ଠିକ୍ ଏହିପରି ଜିନିଷ ଇଂଲଣ୍ଡ କରୁଥିଲା ଯେତେବେଳେ 2019ରେ ବିଶ୍ୱ ବିଜେତା ହୋଇଥିଲା 50 ଓଭର ବିଶ୍ୱକପ୍ରେ। ନିଜକୁ ଇଂଲଣ୍ଡ ସର୍ବଶକ୍ତିମାନ ମାନି ନେଇଥିଲା, କିନ୍ତୁ ଚଳିତ ବର୍ଷ ଦେଖିଲେ ତ ଇଂଲଣ୍ଡ ଗ୍ରୁପ୍ ଷ୍ଟେଜ୍ରେ ହିଁ ନକ୍ଆଉଟ୍ ହେଲା ଆଉ ତା'ର ଘମଣ୍ଡ ଭାଙ୍ଗିଗଲା। ଅଷ୍ଟ୍ରେଲିଆ ଏବେ ସେମ୍ ଜିନିଷ କରୁଛି ଇଂଲଣ୍ଡ ଭଳି। ଯେଉଁ ଟ୍ରଫିକୁ ସମ୍ମାନ ଆଉ ରେସ୍ପେକ୍ଟ ଦେବା କଥା ତାକୁ ଗୋଟେ ତୁଚ୍ଛ ଜିନିଷ ଭଳି ବ୍ୟବହାର କରାହେଉଛି। ଭାରତ ଯଦି ବିଶ୍ୱକପ୍ ଜିତିଥାନ୍ତା ଜମା ବି ଏମିତି କରିନଥାନ୍ତା। ସମ୍ମାନ ଓ ରେସ୍ପେକ୍ଟ ସହିତ ଟ୍ରଫିକୁ କେଉଁଠି ନା କେଉଁଠି ରଖିଥାନ୍ତା। ଏମାନେ ତ ଜିତିବା କ୍ଷଣି ହିଁ ଗର୍ବର ଅହଙ୍କାରରେ ଡୁବିଗଲେ। ଦର୍ଶକ ବନ୍ଧୁମାନେ ମିଚେଲ ମାର୍ସ 2024 ଟି20 ୱାର୍ଲ୍ଡ କପ୍ରେ ଅଧିନାୟକ ଦାୟିତ୍ୱରେ ରହିବେ। ଯେମିତି କରିବେ ସେମିତି ଫଳ ମଧ୍ୟ ପାଇବେ। ଯେଉଁ ଟ୍ରଫି ଉପରେ ଗୋଡ଼ ରଖାଯାଇଛି ସେଇ ଟ୍ରଫି ଦିନେ ନା ଦିନେ ଲାତ ମାରି ଆଉ କାହା ପାଖକୁ ପଳାଇବ। ତ ସ୍ଲେଜିଂ, ଚିଟିଂ, ଘମଣ୍ଡର ଅଲଗା ନାମ ଅଷ୍ଟ୍ରେଲିଆନ୍ ଟିମ୍। ତ ଏହା ସବୁବେଳେ ସେ ନିଜେ ହିଁ ସାବ୍ୟସ୍ତ କରି ଆସିଛି। ତ ଦିନେ ନା ଦିନେ ଅଷ୍ଟ୍ରେଲିଆ ଦଳକୁ ନିଜ କର୍ମର ଫଳ ନିଶ୍ଚିନ୍ତ ମିଳିବ। ଦର୍ଶକ ବନ୍ଧୁମାନେ ଆଇସିସିକୁ ନିବେଦନ କରାଯାଇଛି ଏହି ଜିନିଷ ପାଇଁ ମିଚେଲ ମାର୍ସ ଉପରେ ଆକ୍ସନ୍ ନିଆହେଉ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।